ଓଡ଼ିଶାର କେଉଁ ଅଞ୍ଚଳକୁ ଦଶନ୍ଧି ଧରି କଟ୍ ଅଫ୍ ଏରିଆ କୁହାଯାଉଥିଲା? ଉତ୍ତର, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ଭାରତ କେବେ ମାଓବାଦୀ ମୁକ୍ତ ହୋଇଥିବା ଗୃହମନ୍ତ୍ରୀ ଘୋଷଣା କରିଛନ୍ତି? ଉତ୍ତର, 31 ମାର୍ଚ୍ଚ 2026। ମାଓବାଦୀଙ୍କ ଜନତା ନା ସରକାର କହିଲେ କ'ଣ ବୁଝାଯାଏ? ଉତ୍ତର, ସମାନ୍ତରାଳ ଶାସନ ବ୍ୟବସ୍ଥା। ସମ୍ବିଧାନର କେଉଁ ଅନୁଚ୍ଛେଦ ଶାନ୍ତିପୂର୍ଣ୍ଣ ଭାବେ ବଞ୍ଚିବାର ଅଧିକାର ପ୍ରଦାନ କରେ? ଉତ୍ତର, ଅନୁଚ୍ଛେଦ 21। ସମ୍ବିଧାନର 5 ଏବଂ 6 ଅନୁସୂଚୀ କାହା ସହିତ ଜଡ଼ିତ? ଉତ୍ତର, ଆଦିବାସୀ ଅଞ୍ଚଳର ପ୍ରଶାସନ ସହିତ ଜଡ଼ିତ। ଆଦି କର୍ମଯୋଗୀ କାର୍ଯ୍ୟକ୍ରମ କାହା ପାଇଁ ଉଦ୍ଦିଷ୍ଟ? ଉତ୍ତର, ଆଦିବାସୀ ଅଞ୍ଚଳରେ କାମ କରୁଥିବା ପ୍ରଶାସନିକ କର୍ମଚାରୀଙ୍କ ପାଇଁ। ଭାରତୀୟ ଟଙ୍କାର ମୂଲ୍ୟ ଡଲାର ତୁଳନାରେ କେତେ ଅଙ୍କ ଅତିକ୍ରମ କରିଛି? ଉତ୍ତର, 94। ଓଡ଼ିଶାର କେଉଁ ସ୍ଥାନରେ ସର୍ବାଧିକ ବକ୍ସାଇଟ୍ ଗଚ୍ଛିତ ଅଛି? ଉତ୍ତର, କୋରାପୁଟର ପଞ୍ଚପଟମାଳି। ଗ୍ରୀନ୍ କ୍ରାକର୍ସରେ କେଉଁ ନିଷିଦ୍ଧ ପଦାର୍ଥ ବ୍ୟବହାର କରାଯାଏ ନାହିଁ? ଉତ୍ତର, ବାରିୟମ। ସାଫାଲ ବାଣରେ ଆଲୁମିନିୟମ ବଦଳରେ କ'ଣ ବ୍ୟବହୃତ ହୁଏ? ଉତ୍ତର, ମାଗ୍ନେସିୟମ। ପିଏମ୍ ଜନମାନ ଯୋଜନା କାହା ପାଇଁ ଉଦ୍ଦିଷ୍ଟ? ଉତ୍ତର, ବିଶେଷ ଭାବେ ଦୁର୍ବଳ ଜନଜାତି ସମୂହ ବା ପିଭିଟିଜି। ଦୀକ୍ଷା ପୋର୍ଟାଲ ମୁଖ୍ୟତଃ କାହା ପାଇଁ କାମ କରେ? ଉତ୍ତର, ଶିକ୍ଷକ ଏବଂ ଛାତ୍ରଙ୍କ ପାଇଁ। ଭାଷିନୀ ଟୁଲ୍ କେଉଁ କାମରେ ସାହାଯ୍ୟ କରେ? ଉତ୍ତର, ସ୍ଥାନୀୟ ଭାଷାରେ ଶିକ୍ଷାଦାନ ସାମଗ୍ରୀ ପ୍ରସ୍ତୁତ କରିବା। ଭାରତରେ କେତୋଟି ଇମିଗ୍ରେସନ ଚେକ୍ ପୋଷ୍ଟ, ଆଇସିପି ଅଛି? ଉତ୍ତର, 114। ଶେଖାଝିଲ ଅଭୟାରଣ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୃକ୍ଷ ପ୍ରଜାତି କେଉଁଟି? ଉତ୍ତର, ଅର୍ଜୁନ ବୃକ୍ଷ ବା ଟେର୍ମିନାଲିଆ ଆର୍ଜୁନା।